परम प्रेममय श्री श्री ठाकुर को ଥରେ ପ୍ରଫୁଲ୍ଲ କୁମାର ଦାସ କହିଲେ, ଠାକୁର ଆପଣ କେତେ ସମୟରେ କେତେ କାମର କଥା କୁହନ୍ତି। ଆପଣଙ୍କ କାମ କରିବାକୁ ହେଲେ ମଣିଷ ସବଜାନ୍ତା ହେବାକୁ ହେବ, ନଚେତ୍ ଆପଣଙ୍କ କାମ କରିବା ସମ୍ଭବ ନୁହେଁ। ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ସବଜାନ୍ତା ହୋଇ କେହି କାମ କରିବାକୁ ଆସନ୍ତି ନାହିଁ। କାମ କରୁ କରୁ ସବଜାନ୍ତା ନହେଲେ ମଧ୍ୟ ବହୁଜାନ୍ତା ହୋଇ ଉଠେ ମଣିଷ। ସେଥିପାଇଁ ମଣିଷକୁ ମୂଳରୁ ଏକଜାନ୍ତା ହେବାକୁ ହେବ, କାରଣ ସେଇ ଏକଙ୍କ ଖାତିରରେ ତାଙ୍କର ପୋଷଣ ପୂରଣ ଧନ୍ଦାରେ ସେ ସବଜାନ୍ତା ପଥରେ ଆଗେଇ ଯାଏ। ଜ୍ଞାନ ବିଦ୍ୟାର ଫୁଟାଣି କିନ୍ତୁ କିଛି ନୁହେଁ। ମୂଳ କଥା ହେଲା ତାଙ୍କ ପ୍ରତି ବିଶୁଦ୍ଧ ଆକର୍ଷଣ। ଏହା ଭିତରେ କୌଣସି କାରସାଦି ନାହିଁ, କୌଣସି ମତଲବ ନାହିଁ। ଇଷ୍ଟଙ୍କୁ ଖୁସି କରିବି, ତାଙ୍କୁ ଶାନ୍ତି ଦେବି, ତାଙ୍କର ସନ୍ତୋଷ ଓ ତୃପ୍ତି ବିଧାନ କରିବି ମୋ ଜୀବନ ଦେଇ ଦୁନିଆ ଦେଇ। ଭଲ ପାଇବାର ଗରଜରେ ମଣିଷ ସବୁକିଛି କରିପାରେ। ଚଣ୍ଡାଶୋକ ହୁଏ ଧର୍ମାଶୋକ, ରତ୍ନାକର ହୁଏ ବାଲ୍ମୀକି। ମୁହୂର୍ତ୍ତକେ ମଣିଷର ରୂପ ବଦଳିଯାଏ। ଜୟ ଗୁରୁ।